ବର୍ତ୍ତମାନ ସମସ୍ତଙ୍କ ନିଦ ଭାଙ୍ଗିଛି ଏବଂ ନିଜ ଜାଗା ଖୋଜିବା ପାଇଁ ବର୍ତ୍ତମାନ ଜାଗା ଖୋଜିବା ପାଇଁ ସେମାନେ ଲାଗିଛନ୍ତି। ଏହା ଏକ ଦୁର୍ଭାଗ୍ୟଜନକ ପରିସ୍ଥିତି ସୃଷ୍ଟି ହୋଇଛି ଏବଂ ଖୁବ୍ ଶୀଘ୍ର ଯଦି ଏ ଘଟଣା ଯଦି ନ କରେ ପୁନଃଚ୍ଛେଦ ନ ପଡ଼େ ତାହେଲେ ଆଗାମୀ ଦିନରେ ଭୟାବହ ପରିସ୍ଥିତି ସୃଷ୍ଟି ହେବ। ଧର୍ମଶାଳାରେ କାହା ଜମିରେ ଚାଲିଛି କଳା ପଥର ଖାଦାନ? ଦଶନ୍ଧି ଦଶନ୍ଧି ଧରି ରାଜସ୍ୱ ବିଭାଗ ଦେଉଥିଲା ଲିଜ୍। ସିଏ ବର୍ତ୍ତମାନ ଜାଗା ଖୋଜୁଛନ୍ତି କାହାର, କିନ୍ତୁ ସେ ଜାଗାରୁ ବର୍ତ୍ତମାନ କୋଟି କୋଟି ଟଙ୍କାର କଳା ପଥର ଲୁଟ୍ ହୋଇଯାଇଛି। ତା ପାଇଁ ଦାୟୀ କିଏ, ସେଥିପାଇଁ ରେସ୍ପନ୍ସିବିଲିଟି କିଏ, ମୁଁ ସର୍ବପ୍ରଥମେ ସେମାନେ ଫିକ୍ସ କରିବା ଦରକାର। ଏବେ ଜଙ୍ଗଲ ବିଭାଗ କହୁଛି ଖାଦାନ ମୋର। ରାଜସ୍ୱ ଏବଂ ଜଙ୍ଗଲ ବିଭାଗ ମଧ୍ୟରେ ଟଣାଉଟରା ପରେ 17 ଖାଦାନକୁ ବନ୍ଦ କରିଦେଇଛି ଜିଲ୍ଲା ପ୍ରଶାସନ। ଏହି ଜମି କାହାର ତାହା ଚିହ୍ନଟ ନ ହେବା ଯାଏଁ ଖାଦାନଗୁଡ଼ିକରୁ କଳାପଥର ଖନନ ଏବଂ ପରିବହନ ବନ୍ଦ ରହିବ ବୋଲି ଖଣି ବିଭାଗ ସୂତ୍ରରୁ ଜଣାପଡ଼ିଛି। ଯାଜପୁର ଜିଲ୍ଲା ଧର୍ମଶାଳା ତହସିଲ ଅଧୀନରେ ଥିବା ବାଘୁଆ ପାହାଡ଼ କଳାପଥର ଖାଦାନଗୁଡ଼ିକ ବେଆଇନ ଭାବେ ଜଙ୍ଗଲ ଜମିରେ ଚାଲିଥିବା ଅଭିଯୋଗ ହୋଇଆସୁଥିଲା। ଗତ 9 ବନ ବିଭାଗ, ଖଣି, ରାଜସ୍ୱ ବିଭାଗ ଏବଂ ପୋଲିସ ପକ୍ଷରୁ ମିଳିତ ଭାବେ ଲିଜ୍ଧାରୀଙ୍କ ଉପସ୍ଥିତିରେ ଖାଦାନ ମାପଚୁପ କରାଯାଇଥିଲା। ମାପଚୁପ ପରେ ମଧ୍ୟ ଏହି ଖାଦାନଗୁଡ଼ିକ ଜଙ୍ଗଲ ବିଭାଗ ନା ଖଣି ବିଭାଗର ତାହା ସ୍ପଷ୍ଟ ହୋଇପାରିନାହିଁ। ପୂର୍ବରୁ ମଧ୍ୟ ଅଭିଯୋଗ ଆଧାରରେ ଏହି ଖଣି ବନ୍ଦ କରିବା ପାଇଁ ଯାଜପୁର ଜିଲ୍ଲାପାଳଙ୍କୁ ଚିଠି ଲେଖିଥିଲେ କଟକ ପିଏଫ୍ଓ। ବର୍ଷ ବର୍ଷ ଧରି ଏଭଳି କାମ ଚାଲିଥିଲା ବେଳେ ଇଏ ଗୋଟେ ଦୁର୍ଭାଗ୍ୟଜନକ ପରିସ୍ଥିତି ଉପୁଜିଛି। ମୁଁ ଭାବୁଛି ନୂଆ ସରକାର ଗଠନ ହେଲା ପରେ ଇଏ ସବୁ ଅଫିସରମାନଙ୍କର ନିଦ ଭାଙ୍ଗୁଛି। ସିଏ ବର୍ତ୍ତମାନ ଜାଗା ଖୋଜୁଛନ୍ତି କାହାର, କିନ୍ତୁ ସେ ଜାଗାରୁ ବର୍ତ୍ତମାନ କୋଟି କୋଟି ଟଙ୍କାର କଳାପଥର ଲୁଟ୍ ହୋଇଯାଇଛି। ତା ପାଇଁ ଦାୟୀ କିଏ, ସେଥିପାଇଁ ରେସ୍ପନ୍ସିବିଲିଟି କିଏ, ମୁଁ ସର୍ବପ୍ରଥମେ ସେମାନେ ଫିକ୍ସ କରିବା ଦରକାର। ଏବଂ ବର୍ତ୍ତମାନ ଜଙ୍ଗଲ ବିଭାଗ ଜାଣିନି ତା ପାଖରେ କେତେ ଜାଗା ଅଛି। ପୂର୍ବ ସରକାରରେ ଯେଉଁଭଳି ଅନିୟମିତତା ଚାଲୁଥିଲା, ଖଣି ବିଭାଗ ଜାଣିନାହିଁ ଯେ ତା ପାଖରେ କେତେ ଜାଗା ଅଛି, ରାଜସ୍ୱ ବିଭାଗ ଜାଣିନାହିଁ ତା'ର କେଉଁ ଜାଗା। ତେଣୁ ଇଏ ଗୋଟେ ବର୍ଷ ବର୍ଷ ଧରି ପୂର୍ବ ସରକାରରେ କ'ଣ ଚାଲୁଥିଲା, ପୂର୍ବ ସରକାରର ମାନେ ତାଙ୍କର ଚିତ୍ର ଓ ଚରିତ୍ର, ଏଇ ଯେଉଁ ଦୁଇ ଅଧିକାରୀଙ୍କ ବର୍ତ୍ତମାନ ଟଣା ଓଟରା ଭିତରେ ସେସବୁ କଥା ସାମ୍ନାକୁ ଆସିଛି। ମୁଁ ଭାବୁଛି ଜଙ୍ଗଲ ବିଭାଗ ବର୍ତ୍ତମାନ ତା'ର ଜଙ୍ଗଲ ବିଭାଗ ହେଉ ସେ ରାଜସ୍ୱ ବିଭାଗ ହେଉ, ତାଙ୍କ କର୍ତ୍ତବ୍ୟରେ ସେମାନେ ମାନେ ଗୁରୁତର ଅବହେଳା କରୁଛନ୍ତି। ଧର୍ମଶାଳା ତହସିଲ ଅନ୍ତର୍ଗତ ବିଛାଖଣ୍ଡି ବାଗୁଆ କୁସୁନପୁର କଳାପଥର ଖାଦାନ କିଛି ଅଂଶ ବନ ବିଭାଗର ଥିବାବେଳେ ରାଜସ୍ୱ ବିଭାଗ ଲିଜ୍ ଦେଉଥିଲା। ଏତେ ବର୍ଷ ପରେ ମଧ୍ୟ ବିଭାଗ ବିଭାଗ ଭିତରେ ଭାଗ ନ ଛିଣ୍ଡିବା ଦୁର୍ଭାଗ୍ୟର ବିଷୟ। ପୂର୍ବ ବିଜେଡ଼ି ସରକାର ସମୟରେ ବାଗୁଆ କଳାପଥର ଖାଦାନର ସବୁ କ୍ୱାରିକୁ ଲିଜ୍ ନ ଦେଇ ବେଆଇନ ଭାବେ ଖାଦାନ ଚଳାଇ କୋଟି କୋଟି ଟଙ୍କା ରାଜସ୍ୱ ଫାଙ୍କି ଦେଉଥିଲେ। କିନ୍ତୁ ଏବେ ମୋହନ ସରକାରରେ ଖଣି ଲୁଟେରାମାନଙ୍କୁ ସାବାଡ଼ ହେବା ପାଇଁ ଆକ୍ସନ ପରେ ବନ ବିଭାଗ, ରାଜସ୍ୱ ବିଭାଗର ଅଧିକାରୀ ଏବଂ ଖଣି ମାଫିଆଙ୍କ ଭିତରେ ପଶିଛି ଛଣକା। ଗଭର୍ଣ୍ଣମେଣ୍ଟ ଏମିତି କିଛି କରୁ ଯେଉଁଟାକି ସାଧାରଣ ଲୋକମାନେ କିଛି ପାଇବେ ଉଇଥ୍, ତା ସହିତ ମାନେ ଗଭର୍ଣ୍ଣମେଣ୍ଟ ବି କିଛି ପାଇବ, ଆଉ ଗଭର୍ଣ୍ଣମେଣ୍ଟର ଗୋଟେ ଗୋଟେ ଯୋଜନା କରୁ, ଆଉ ବାହାର ଲୋକମାନେ କାମ ପାଇବେ, ଏଠିକା ଲୋକ ଯାଇକି ବାହାରେ କାମ କରିବେ, ଏଇଟା କିଛି ଠିକ୍ ହେଉନି। ଆମର ଏ 5-7 ହେଲା ଯେଉଁ ପୁରୁଣା ଏମ୍ ଏଲ୍ ଏ ଥିଲେ ଆମର ଧର୍ମଶାଳାର, ସେ କ'ଣ କଲେ କେହି ଆଣି କୌଣସି ଖାଦାନ ଲିଜ୍ କରେଇଦେଲେନି। ଯେତେବେଳେ ଆମେ ଶୁଣିଲୁ କାହିଁ ଲିଜ୍ ହେଉନି ନା, ସେ ତାଙ୍କ ପାର୍ଟି କେହି ପାଉନାହାନ୍ତି, ସେ ଲିଜ୍ କରେଇଦେଲେନି। ସେ ଅଧୁଦୁରୁ ଖାଲି ଆମ ଉପରେ ଚଢ଼ଉ କଲେ, ତହସିଲଦାର ପଠେଇଲେ, ଫରେଷ୍ଟ ବାଲା ପଠେଇଲେ, ଚଢ଼ଉ କଲେ, କି ଆମେ ତ ବାଧ୍ୟ ହେଇକି ଜୀବନ ବି କଲେ ବଞ୍ଚିବା ପାଇଁ କାମ କରିବୁ ନା ନାହିଁ, ଆମେ ଜୀବନ ବଞ୍ଚିବାକୁ ଯେତେବେଳେ କାମ କରିବାକୁ ଯାଉଛୁ ସେ ଚଢ଼ଉ କରୁଛନ୍ତି। ସେ ଚାହୁଁଥିଲେ ଯଦି ଲିଜ୍ କେଉଁଠି 10 ଟଙ୍କା ହେବ ଆମେ 5 ନେବୁ, ତାଙ୍କୁ 5 ଦେବୁ, ଏମିତି କିଏ ଦେଇପାରିବ? ତାଙ୍କ ସ୍ୱାର୍ଥ ହେଲାନି ବୋଲି ସେ ଲିଜ୍ କରେଇଦେଲେନି, ତେଣୁ ସରକାର ଲିଜ୍ ପାଇଲେନି, ତେଣୁ ଦୋଷ କାହାର ହେଲା, ଆମର ପବ୍ଲିକଙ୍କର କ'ଣ ଦୋଷ ରହିଲା? ଆମ ପବ୍ଲିକ ତ ମନ ହତାଶ ହେଇକି, ତେଣୁ ଇଏ 5-7 ହେଲା ବନ୍ଦ ହେଲାଣି, ଆମେ ଏମିତି ହତାଶ ହେଉଛୁ। ରାଜସ୍ୱ ଏବଂ ବନ ବିଭାଗ ମଧ୍ୟରେ ଚାଲିଥିବା ଦ୍ୱନ୍ଦ୍ୱର କେବେ ହେବ ସମାଧାନ? ନା ଏମିତି କଳାପଥର ଲୁଟ୍ କରୁଥିବେ ଲୁଟେରା ତାହା ଦେଖିବାକୁ ବାକି ରହିଲା। ଧର୍ମଶାଳାରୁ ଆନନ୍ଦ ମହାରଣାଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।